ଭିଜିଲାନ୍ସ ଜାଲରେ ଧରା ପଡ଼ିଗଲେ ଟାଉନ୍ ଥାନା ଏଏସ୍ଆଇ। ଭିଜିଲାନ୍ସ ଜାଲରେ ପଡ଼ିଲେ ବାରିପଦା ଟାଉନ୍ ଥାନାର ଏଏସ୍ଆଇ। 6,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରା ପଡ଼ିଛନ୍ତି ଏଏସ୍ଆଇ ରାମଚନ୍ଦ୍ର ସୋରେନ। ବାରୁଣୀ ରୋଡ୍ ସ୍ଥିତ ଭଡ଼ା ଘରେ ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ରାମଚନ୍ଦ୍ର ଧରା ପଡ଼ିଛନ୍ତି ଭିଜିଲାନ୍ସ ହାତରେ ବୋଲି ସୂଚନା ମିଳିଛି। ତେବେ ଏକ ମାମଲାରୁ ନାଁ କାଟିବାକୁ ଅଭିଯୋଗକାରୀଙ୍କ ଠାରୁ ଲାଞ୍ଚ ନେଉଥିଲେ ଏଏସ୍ଆଇ ଶ୍ରୀ ସୋରେନ ବୋଲି ଜଣାପଡ଼ିଛି।